ଧର୍ମେନ୍ଦ୍ର ପ୍ରଧାନ କେମିତି ସାଇକେଲ ଯାତ୍ରାରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ସାଇକେଲ ଯାତ୍ରା କରୁଛନ୍ତି। ବରୁଣେଇରୁ ଏ ଯାତ୍ରା ବାହାରିଥିବା ନେଇ କୁହାଯାଉଛି। ହାତରେ ସମସ୍ତେ ଜାତୀୟ ପତାକା ଧରିଛନ୍ତି। ତା ସହିତ ଏ ସାଇକେଲ ଯାତ୍ରା କରାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କର ସାଇକେଲ ଯାତ୍ରା ବିଶେଷ ଭାବରେ ଦେଖିବାକୁ ମିଳୁଛି। ଏଥିରେ ଅଧିକାଂଶ ଯୁବକ ସାମିଲ ହୋଇଛନ୍ତି। ହାତରେ ଜାତୀୟ ପତାକା ଧରିଛନ୍ତି। ଏ ସାଇକେଲ ଯାତ୍ରା ଆରମ୍ଭ ହୋଇଛି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ନାଁ ରଖାଯାଉଛି କେନ୍ଦ୍ରମନ୍ତ୍ରୀଙ୍କର ସାଇକେଲ ଯାତ୍ରାକୁ ନେଇ। ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଥିପାଇଁ କରାଯାଉଛି କାରଣ ଏ ସାଇକେଲ ଯାତ୍ରା ଯାହା କରାଯାଉଛି ଏହା ହେଉଛି ଲୋକଙ୍କ ପାଖରେ କେମିତି ପହଞ୍ଚିବେ। ସାଇକେଲ ଯାତ୍ରା କରୁଛନ୍ତି ଏବଂ ଏ ଯାତ୍ରାର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନେକ ବିଜେପିର ଯୁବକର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ବରୁଣେଇରୁ ଏ ଯାତ୍ରା ଆରମ୍ଭ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି କେମିତି ସାଇକେଲ ଦେହରେ ଜାତୀୟ ପତାକା ଲଗାଇ ଏ ଯାତ୍ରାର ଆରମ୍ଭ କରାଯାଇଛି। ବରୁଣେଇରୁ ଭୁବନେଶ୍ୱର ଆଇଆଇଟି ପର୍ଯ୍ୟନ୍ତ ଏ ଯାତ୍ରା ଜାରି ରହିବ। କେନ୍ଦ୍ରମନ୍ତ୍ରୀଙ୍କର ଇଏ ହେଉଛି ସାଇକେଲ ଯାତ୍ରା। ଧର୍ମେନ୍ଦ୍ର ପ୍ରଧାନ କେମିତି ସାଇକେଲରେ ଯାତ୍ରା କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଏକ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଛନ୍ତି ଏବଂ ସାଇକେଲ ଚଲାଉଛନ୍ତି। ଜାତୀୟ ପତାକା ସାଇକେଲରେ ଲଗାଯାଇଛି। ଇଏ ହେଉଛି ସେ ଚିତ୍ର।